ଆଜି ମୁଁ ଆପଣମାନଙ୍କୁ ଯେଉଁ କାହାଣୀ କହିବି ତାହା ସବୁଦିନ ମୋ ସାଙ୍ଗରେ ରହିଥିବ। ଗତକାଲି ଘଟିଥିଲା ଭଳିଆ ଲାଗୁଛି ଏ ଘଟଣା। ନମସ୍କାର, ମୁଁ ମନୋଜ ମିଶ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ମୁଁ ଦିନେ ଗୋଟେ ସପିଂ ମଲ୍ରେ ସପିଂ ସାରି କ୍ୟାଶ୍ କାଉଣ୍ଟରକୁ ଗଲାବେଳକୁ ସେଠି ଗୋଟେ 5-6 ବର୍ଷର ପିଲା ଠିଆ ହୋଇଥିଲା, ହାତରେ ଗୋଟେ କଣ୍ଢେଇ ଧରିକି। ତାକୁ କ୍ୟାଶିୟର କହୁଥିଲା, ତୁମ ପାଖରେ କଣ୍ଢେଇ କିଣିବା ପାଇଁ ସେତିକି ପଇସା ନାହିଁ। ତାପରେ ସେ ପିଲାଟି ହଠାତ୍ ମୋ ଆଡ଼କୁ ବୁଲି ପଡ଼ି ମୋତେ କହିଲା, ଅଙ୍କଲ ଦେଖିଲେ ମୋ ପାଖରେ କ'ଣ ସେତିକି ପଇସା ନାହିଁ ଏ କଣ୍ଢେଇଟି କିଣିବାକୁ। ମୁଁ ସେ ପଇସା ଗଣିଲି ଆଉ କହିଲି, ନାହିଁ ବେଟା, ଏ କଣ୍ଢେଇ ଯେତିକି ଟଙ୍କାର ସେତିକି ଟଙ୍କା ତୁମ ପାଖରେ ନାହିଁ। ସେ ପିଲାଟି ଗୋଟେ ହାତରେ ନ୍ୟୁଜ୍ ପେପର ଆଉ ଗୋଟେ ହାତରେ କଣ୍ଢେଇ ଧରି ସେମିତି ଠିଆ ହୋଇଥିଲା ଆଉ ମୋତେ ଦେଖୁଥିଲା। ମୁଁ ତା ପାଖକୁ ଯାଇ ତାକୁ ପଚାରିଲି, କାହା ପାଇଁ କିଣୁଛ, କାହାକୁ ଦେବ ଏ କଣ୍ଢେଇ? ସେ କହିଲା, ମୋ ଭଉଣୀ ଏ କଣ୍ଢେଇକୁ ବହୁତ ପସନ୍ଦ କରେ ଆଉ ତାକୁ ସବୁବେଳେ କିଣିବାକୁ ଚାହୁଁଥିଲା। ମୁଁ ଚାହୁଁଛି ତା ବର୍ଥଡ଼େରେ ତାକୁ ଏଇଟା ଗିଫ୍ଟରେ ଦେବି। ମୋତେ ଏ କଣ୍ଢେଇ ନେଇ ମମିକୁ ଦେବାକୁ ପଡ଼ିବ, ଯେମିତିକି ମୋ ମମି ନେଇକି ମୋ ଭଉଣୀକୁ ଦେଇପାରିବ। ତା ଆଖିରେ ମୋତେ କାହିଁକି କେଜାଣି କଷ୍ଟ ଦେଖାଯାଉଥିଲା। ଜାଣିଛ ଅଙ୍କଲ, ମୋ ଭଉଣୀ ନା ଭଗବାନଙ୍କ ପାଖରେ ଅଛି, ଆଉ ମୋ ବାପା କହୁଥିଲେ ମୋ ମମି ବି ବହୁତ ଜଲ୍ଦି ଭଗବାନଙ୍କ ପାଖକୁ ପଳେଇବ। ସେଇଥିପାଇଁ ମୁଁ ଚାହୁଁଛି ଏଇଟା କିଣିକି ନେଇକି ମୋ ମମିକୁ ଦେବି, ଯେମିତିକି ମୋ ମମି ମୋ ଭଉଣୀକୁ ଦେଇଦେବ। ହଠାତ୍ ଲାଗିଲା ଯେମିତି ସବୁକିଛି ସ୍ଥିର ହୋଇଯାଇଛି। ମୁଁ ସେ ପିଲାଟିର ମୁହଁଟିକୁ ସେମିତି ଚାହିଁଥାଏ। ମୋ ବାପାଙ୍କୁ କହିଛି ମୋ ମମିକୁ ଛାଡ଼ିବେନି ଯେପର୍ଯ୍ୟନ୍ତ ମୁଁ ନ ଫେରିଛି। ତାପରେ ସେ ନିଜର ଗୋଟେ ହସୁଥିବା ଫଟୋ କାଢ଼ି ମୋତେ ଦେଖାଇଲା। ତାପରେ ସେ ମୋତେ କହିଲା, ମୁଁ ନା ମୋ ମମିକୁ ଏ ଫଟୋଟା ଦେଇଦେବି ଯେମିତି ମୋ ଭଉଣୀ ମୋତେ ଭୁଲି ନଯାଉ। କିନ୍ତୁ ବାପା କହିଲେ, ମମିର ନା ମୋ ଭଉଣୀ ପାଖରେ ରହିବା ବହୁତ ଜରୁରୀ। ଏତିକି କହିଲା ବେଳକୁ ତା ଆଖି ସେ କଣ୍ଢେଇ ଉପରେ ଥିଲା। ଏତିକି ଦେଖି ମୁଁ ସାଙ୍ଗେ ସାଙ୍ଗେ ତାକୁ କହିଲି, ଦେଲ ଆଉଥରେ ଠିକ୍ରେ ଗଣିବା ତୁମ ପାଖରେ କେତେ ଟଙ୍କା ଅଛି। ମୁଁ ସେ ଟଙ୍କା ନେଇ କ୍ୟାଶ୍ କାଉଣ୍ଟରରେ ଦେଲି ଆଉ କିଛି ଟଙ୍କା ମିଶାଇ କଣ୍ଢେଇଟା କିଣିଲି। ତାପରେ ସେ ପିଲାଟି କହିଲା, ଯାହା ହଉ ଭଗବାନ ମୋତେ ସାହାଯ୍ୟ କଲେ। ତାପରେ ମୋ ମୁହଁକୁ ଚାହିଁ କହିଲା, କାଲି ନା ଶୋଇବା ପୂର୍ବରୁ ମୁଁ ପ୍ରେ କରିଥିଲି ଯେ ମୋ ପାଖରେ ସେତିକି ଟଙ୍କା ହୋଇଯାଉ କି ମୁଁ କଣ୍ଢେଇଟା କିଣିଦେବି। ଯାହା ହଉ ଭଗବାନ ମୋ କଥା ଶୁଣିଲେ। ମୋ ମମିକୁ ଗୋଲାପ ଫୁଲ ବହୁତ ପସନ୍ଦ, ଭାବୁଥିଲି ଗୋଲାପ ଫୁଲ କିଣିବା ପାଇଁ ଭଗବାନଙ୍କୁ ଆଉ ଥରେ ପ୍ରେ କରିବି, ହେଲେ କାଳେ ଭଗବାନ ରାଗିଯିବେ ସେଇଥିପାଇଁ ଆଉ ମାଗିଲିନି। ଏବେ ମୋ ପରିସ୍ଥିତି ବହୁତ ଅଲଗା ଥିଲା। ମୁଁ ତା ହାତରୁ ସେ ନ୍ୟୁଜ୍ ପେପରଟି ନେଇ ଆର୍ଟିକଲଟି ପଢ଼ିବାକୁ ଲାଗିଲି। ସେଥିରେ ଲେଖା ଥିଲା, ମଦ୍ୟପାନ କରି ଚଲାଉଥିବା ଟ୍ରକ୍ ଧକ୍କାରେ 4 ବର୍ଷର ଝିଅର ମୃତ୍ୟୁ, ମା ଗୁରୁତର। ସେମାନେ ମାର୍କେଟକୁ ସ୍କୁଟିରେ ଯାଉଥିବା ବେଳେ ଗୋଟେ ଟ୍ରକ୍ ଧକ୍କା ଦେଲା, ଯାହାର ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲା। ଝିଅଟି ସେଇଠି ମୃତ୍ୟୁବରଣ କଲା ଆଉ ମା କୋମାରେ। ପୁଣି ଥରେ ଦେଖିଲି ସେ ଝିଅଟିର ଫଟୋ, ବହୁତ କଷ୍ଟ ଲାଗୁଥିଲା ମୋତେ। ସେ ପିଲା ପଳାଇଲା ମୋ ହାତରୁ ସେ ପେପର ନେଇ, ମୁଁ ଅବାକ୍ ହେଇ ଚାହିଁ ରହିଥିଲି ତାକୁ। ସେଠୁ ଫେରି ସେ ରାତିରେ ଆଉ ଶୋଇପାରିଲିନି। ନ୍ୟୁଜ୍ ଏଜେନ୍ସିଠୁ ଡାଟା ନେଇ ପହଞ୍ଚିଲି ସେଇ ହସ୍ପିଟାଲରେ। ହାତରେ ଧରି ଯାଇଥିଲି ଗୋଟେ ଗୋଲାପ ଫୁଲ। ଆମ୍ବୁଲାନ୍ସ ପାଖରେ ଭିଡ଼ ଜମା ଥିଲା ଆଉ ସେ ଭିଡ଼ ଭିତରେ ନଜର ପଡ଼ିଲା ସେଇ ପିଲା ଉପରେ। ଥରେ ଥରେ ଯାଉଥିଲା ଷ୍ଟ୍ରେଚର୍ରେ ବୁହା ହେଉଥିବା ତା'ର ମାଆର ହାତକୁ। ତା ମାଆଙ୍କ ସାଇଡ଼୍ରେ ଥୁଆ ହୋଇଥାଏ କିଛି ଗୋଲାପ ଫୁଲ, ସେ ପିଲାର ଫଟୋ ଆଉ ସେ କଣ୍ଢେଇ। ଆଖି ଭିତରେ ଲୁହ ଧରି କାର୍ ଭିତରେ ବସି ମୁଁ ଭାବୁଥାଏ, କେମିତି ଗୋଟେ ମୁହୂର୍ତ୍ତରେ ସେ ପିଲାଟିର ସବୁକିଛି ଶେଷ ହୋଇଗଲା। ଯଦି ମଦ ପିଇ ସେ ଟ୍ରକ୍ ଡ୍ରାଇଭର ଗାଡ଼ି ନ ଚଲାଇଥାନ୍ତା ତାହେଲେ ଆଜି ଆଉ କାହାର ପରିବାର ଏମିତି ଛାରଖାର ହୋଇନଥାନ୍ତା। ଦୟାକରି ମଦ୍ୟପାନ କରି ଗାଡ଼ି ଚଲାନ୍ତୁନି, ଆପଣଙ୍କର ବି ପରିବାର ଅଛି ଆଉ ନିର୍ଦ୍ଦୋଷରେ ଦଣ୍ଡ ପାଉଥିବା ସେ ଲୋକର ବି। ରିଶ୍ତେ, ସମ୍ପର୍କର ପ୍ରତିଛବି ଅର୍ଗସରେ।